ପୋଷଣ ବା ନ୍ୟୁଟ୍ରିସନ୍। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନ କରିବା କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି: ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଶକ୍ତି ଉତ୍ପନ୍ନ ପାଇଁ ଖାଦ୍ୟ ଆବଶ୍ୟକ। ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ସାହାଯ୍ୟରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି। ଗୋଟିଏ ପ୍ରାଣୀ ଖାଦ୍ୟ ପାଇଁ ଉଦ୍ଭିଦ ବା ଅନ୍ୟ ପ୍ରାଣୀ ଉପରେ ନିର୍ଭର କରେ। ସୂର୍ଯ୍ୟାଲୋକର ଉପସ୍ଥିତିରେ ସବୁଜ ଉଦ୍ଭିଦ ତା'ର ପତ୍ରରେ ଥିବା କ୍ଲୋରୋଫିଲ୍ ସାହାଯ୍ୟରେ ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ସଂଯୋଗ ଘଟାଇ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ନ୍ତି। ପୋଷଣ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀରର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ପୋଷଣର ପ୍ରକାରଭେଦ। ଖାଦ୍ୟ ଉତ୍ପାଦନ ଦୃଷ୍ଟିରୁ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ: ଏହି ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ ପୋଷଣ କୁହାଯାଏ। ଉଦାହରଣ: ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ୍ ଶୈବାଳ। ପରଭୋଜୀ ପୋଷଣ: ଏହି ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଉଦାହରଣ: ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି ପରି ପରଭୋଜୀ ଉଦ୍ଭିଦ, କବକ। ସ୍ୱଭୋଜୀ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ସୂର୍ଯ୍ୟାଲୋକର ଉପସ୍ଥିତିରେ ଉଦ୍ଭିଦ ପତ୍ରରେ ଥିବା ହରିତ୍ଲବକ ସାହାଯ୍ୟରେ ଜଳ ଓ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଅମ୍ଳଜାନ ନିର୍ଗତ କରନ୍ତି। ଆଲୋକଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସ୍ୱଭୋଜୀମାନେ ସେମାନଙ୍କର ଶକ୍ତି ଓ ଅଙ୍ଗାରକର ଚାହିଦା ପୂରଣ କରିଥାନ୍ତି। ଏହି ପ୍ରକ୍ରିୟାରେ ସ୍ୱଭୋଜୀମାନେ ପରିବେଶରୁ ବିଭିନ୍ନ ପୋଷଣ ଗ୍ରହଣ କରି ଶକ୍ତି ଉତ୍ପାଦନ କରନ୍ତି ଓ ସେମାନଙ୍କର ବିଭିନ୍ନ ଅଙ୍ଗରେ ସଞ୍ଚୟ କରି ରଖନ୍ତି। ଆଲୋକଶ୍ଳେଷଣ ପ୍ରକ୍ରିୟାରେ ଘଟୁଥିବା କାର୍ଯ୍ୟଗୁଡ଼ିକ ହେଲା: କ୍ଲୋରୋଫିଲ୍ ଦ୍ୱାରା ସୂର୍ଯ୍ୟାଲୋକ ଶୋଷଣ, ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରଣ ଏବଂ ଜଳକୁ ହାଇଡ୍ରୋଜେନ୍ ଓ ଅକ୍ସିଜେନରେ ରୂପାନ୍ତରଣ, ଅଙ୍ଗାରକାମ୍ଳକୁ ଶ୍ୱେତସାରରେ ଜାରଣ। ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଆଲୋକ ଶ୍ଳେଷଣ ମାଧ୍ୟମରେ ମିଳେ। ଉଦ୍ଭିଦ ଆବଶ୍ୟକ କରୁଥିବା ଅଙ୍ଗାରକାମ୍ଳକୁ ଆମେ ନିଶ୍ୱାସରେ ତ୍ୟାଗ କରୁ। ଆମେ ଗୋଟିଏ ପତ୍ରର ପ୍ରସ୍ଥଚ୍ଛେଦକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ କେତେଗୁଡ଼ିଏ ସବୁଜ କଣିକା ଥିବାର ଦେଖାଯାଏ। ଏହି ସବୁଜ କଣିକା ଏକ ପ୍ରକାରର କୋଷ ଅଙ୍ଗିକା। ତାହାକୁ କ୍ଲୋରୋପ୍ଲାଷ୍ଟ କହନ୍ତି। କ୍ଲୋରୋଫିଲ୍ କ୍ଲୋରୋପ୍ଲାଷ୍ଟରେ ରହିଥାଏ। କ୍ଲୋରୋଫିଲ୍ ଆଲୋକଶ୍ଳେଷଣ ପାଇଁ ଉପଯୁକ୍ତ। ଷ୍ଟୋମାଟା ପତ୍ରର ପୃଷ୍ଠରେ ଥିବା କ୍ଷୁଦ୍ର ରନ୍ଧ୍ର। ରକ୍ଷୀକୋଷ ପତ୍ର ପୃଷ୍ଠରେ ଥିବା କ୍ଷୁଦ୍ର ରନ୍ଧ୍ର ବା ଷ୍ଟୋମାଟାକୁ ବନ୍ଦ କରିବା ଓ ଖୋଲିବା କାର୍ଯ୍ୟରେ ସାହାଯ୍ୟ କରେ। ଯେତେବେଳେ ରକ୍ଷୀକୋଷ ମଧ୍ୟକୁ ଜଳ ପ୍ରବେଶ କରେ, ରକ୍ଷୀକୋଷ ଫୁଲିଯାଏ, ଫଳରେ ଷ୍ଟୋମାଟା ଖୋଲିଯାଏ। ଏହିପରି ଯେତେବେଳେ ରକ୍ଷୀକୋଷଗୁଡ଼ିକ ସଙ୍କୁଚିତ ହୁଏ, ସେତେବେଳେ ଷ୍ଟୋମାଟା ରନ୍ଧ୍ର ବନ୍ଦ ହୋଇଯାଏ। ପରଭୋଜୀ ପୋଷଣ: ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନଥିବା ଜୀବଠାରେ ଦେଖାଯାଉଥିବା ପ୍ରକ୍ରିୟା। ପରଭୋଜୀ ପୋଷଣ ଚାରି ଭାଗରେ ବିଭକ୍ତ, ଯଥା: ପ୍ରାଣିସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ସେମାନଙ୍କର ପୋଷଣକୁ ପ୍ରାଣୀସମ ପୋଷଣ କହନ୍ତି। ଉଦାହରଣ: ମଣିଷ, ବାଘ। ମୃତୋପଜୀବୀୟ ପୋଷଣ: ଏହି ପ୍ରକ୍ରିୟାରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ଘଟେ। ଏହା ଜୀବ ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରେ। ଉଦାହରଣ: ଛତୁ, କବକ। ପରଜୀବୀୟ ପୋଷଣ: ଏହି ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ଉଦାହରଣ: କୃମି, ଉକୁଣି, ପ୍ଲାଜମୋଡିୟମ। ସହଜୀବୀୟ ପୋଷଣ: ସମୟ ସମୟରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ ପରସ୍ପର ଉପରେ ଖାଦ୍ୟ ପାଇଁ ନିର୍ଭର କରି ଏକାଠି ବସବାସ କରନ୍ତି। ଉଦାହରଣ: ମନୁଷ୍ୟର ଅନ୍ତନଳୀରେ ବାସ କରୁଥିବା ଏସ୍ ଚେରିଚିଆ କଲାଇ।